ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାଡ଼ି ଆସୁଛି ଆଉ ଏକ ବାତ୍ୟା ଫେଲିସିଆ। 200 କିଲୋମିଟରରୁ ଅଧିକ ବେଗରେ ବହିବ ପବନ, ସତର୍କ ରହିବାକୁ ପରାମର୍ଶ ଦେଲା ପ୍ରଶାସନ। ମାଡ଼ି ଆସୁଛି ବାତ୍ୟା ଫେଲିସିଆ, 130 ମାଇଲ ବା 200ରୁ ଅଧିକ ବେଗରେ ବହିପାରେ ପବନ। ତେବେ ଆସନ୍ତା ବୁଧବାର ଏହା ଗଭୀର ଅବପାତରେ ରୂପ ନେବ, ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି। ଏବେ ଫେଲିସିଆ ପୂର୍ବ ପ୍ରଶାନ୍ତ ମହାସାଗରରେ ବଳ ଗୋଟାଉଛି, ଯାହା ଧୀରେ ଧୀରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ଏହା ଆମେରିକାର ହିଲୁ ପ୍ରାନ୍ତରୁ 120 ମାଇଲ, କାଲିଫର୍ଣ୍ଣିଆ ଉପକୂଳରୁ ଏହା 1030 ମାଇଲ ଦୂରରେ ରହିଛି। ବାତ୍ୟା ଯେଉଁଠି କେନ୍ଦ୍ରୀଭୂତ ହୋଇଛି ସେଠାରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପବନ ବହୁଥିଲା ବେଳେ ସ୍ଥଳଭାଗରେ ମାଡ଼ ହେବା ପରେ 200 କିଲୋମିଟର ବେଗରେ ପ୍ରତିପବନ ବହିପାରେ। ସବୁଠାରୁ ବଡ଼ କଥା ହେଲା ଯେ ଏହି ବାତ୍ୟା ସ୍ଥଳଭାଗରେ ମାଡ଼ ହେବା ଆଶଙ୍କା କମ୍ ରହିଛି। ତେବେ ବୁଧବାର ସୁଦ୍ଧା ଏହା ଦୁର୍ବଳରୁ ଅତି ଦୁର୍ବଳ ହୋଇ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ହାୱାଇ ଦ୍ୱୀପ ଆଡ଼େ ମୁହାଁଇପାରେ। ଯେହେତୁ ଫେଲିସିଆ ଏବେ ବହୁ ଦୂରରେ ଅଛି, ତେଣୁ ଏହା ହାୱାଇ ଉପରେ କିଛି ପ୍ରଭାବ ପକାଇବ କି ନାହିଁ ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ନାଗରିକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହା ସହ ଆବଶ୍ୟକୀୟ ସରଞ୍ଜାମ ମଧ୍ୟ ରଖିବାକୁ ପରାମର୍ଶ ଦିଆଯାଇଛି। ଆମେରିକା ଜାତୀୟ ହିରିକେନ୍ ସେଣ୍ଟରର ସୂଚନା ଅନୁସାରେ ଫେଲିସିଆକୁ କାଟାଗୋରୀ 4ରେ ରଖାଯାଇଛି, କାରଣ ଏହା ଭୟଙ୍କର ରୂପ ନେଇପାରେ। ମାଡ଼ ହେବା ଦ୍ୱାରା ଏହା ଘଣ୍ଟା ପ୍ରତି 130 ମାଇଲ ବେଗରେ ପବନ ବୋହିବାର କ୍ଷମତା ରଖୁଛି। ତେବେ ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଥିବା ହରିକେନ୍ ସେଣ୍ଟର କହିଛି। ଏହା ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇଯିବ, କାରଣ ଏହା ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ମିଆମି ନ୍ୟାସନାଲ ହରିକେନ୍ ସେଣ୍ଟରର ରିପୋର୍ଟ ଅନୁସାରେ ଫେଲିସିଆ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ପ୍ରବେଶ ବେଳକୁ ଦୁର୍ବଳ ହୋଇସାରିଥିବ। କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ପ୍ରବେଶ କରିବା ସତ୍ତ୍ୱେ ଏହା ହାୱାଇଆନ୍ ଦ୍ୱୀପରୁ ଦୂରରେ ରହିବ। ରବିବାର ରାତିରୁ ହିଁ ଏହାର ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ସପ୍ତାହର ବୁଧବାର ଯାଏ ଜାରି ରହିପାରେ। ନିଶ୍ଚିତ ଭାବରେ ଆପଣ ସତର୍କ ରୁହନ୍ତୁ, କାହିଁକିନା ମାଡ଼ି ଆସୁଛି ବାତ୍ୟା ଫେଲିସିଆ, ଯାହା 200 କିଲୋମିଟର ଅଧିକ ବେଗରେ ପବନ ବହିବ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।